ଏଏସ୍ଆଇ ଯଦି ଫତେପାଠରେ ଦାଖଲ କଲେ ଯେ ଆମେ ପରମିଶନ ଦେଇନାହୁଁ, ରାଜ୍ୟ ସରକାର କିଭଳି ରୂପରେ ବିନା ପରମିଶନରେ ସେ ଏକ ଇଲିଗାଲ କନଷ୍ଟ୍ରକ୍ସନ୍ କରିଥିଲେ? ତା ଦ୍ୱିତୀୟରେ ଯେଉଁ ରାଜ୍ୟ ସରକାର ମଠବାଡ଼ି ଭାଙ୍ଗିଲେ, ସେ ମଠବାଡ଼ି ଭାଙ୍ଗିବାର ଆକ୍ଟ ହେଲା ଦ ପ୍ଲେସ୍ ଅଫ୍ ୱର୍କସିପ୍ ସ୍ପେଶିଆଲ୍ ପ୍ରୋଭିଜନ୍ ଆକ୍ଟ 1991। ତା ଅଣ୍ଡରରେ ଆପଣ ମଠବାଡ଼ି ମନ୍ଦିର ଯେକୌଣସି ସମ୍ପ୍ରଦାୟର ହେଇଥିବ ନା କାହିଁକି, ମଠବାଡ଼ି ମନ୍ଦିର ଭାଙ୍ଗି ପାରିବେ ନାହିଁ। ସେ ହିନ୍ଦୁ ଧର୍ମର ହଉ ମୁସଲିମର ହଉ, କୌଣସି ମନ୍ଦିର ମସଜିଦ୍ ଭାଙ୍ଗି ପାରିବେ ନାହିଁ। ଏଇଟା 1991ରେ ସ୍ପେଶାଲ ପ୍ରୋଭିଜନ୍ ରହିଛି ଆକ୍ଟରେ। ତ ରାଜ୍ୟ ସରକାର କ'ଣ କଲେ, ମନ୍ଦିରର ସବୁପଟୁ ଭାଙ୍ଗିଦେଇ କେବଳ ଛୋଟିଆ ଛୋଟିଆ ମନୁମେଣ୍ଟ ଭଳିଆ ଜିନିଷ ଛାଡ଼ିଦେଲେ ନା? ଆମେ ସବୁ ଜିନିଷ ପୁରା ଆଖିରେ ଆଙ୍ଗୁଠି ଗେଣ୍ଡି ରାଜ୍ୟ ସରକାର ଇଲିଗାଲ କନଷ୍ଟ୍ରକ୍ସନ୍ କରିବା ନାଁରେ ପୁରୀବାସୀଙ୍କୁ ହଇରାଣ ହରକତରେ କରୁଛନ୍ତି। ପୁରୀରେ ଯେଉଁ ଜଗନ୍ନାଥଙ୍କ ଉପରେ ଯେଉଁ ଖେଳୁଛି, ୟା ପାଇଁ ସମ୍ପୂର୍ଣ୍ଣ ଦେଇ ହେଲେ ରାଜ୍ୟ ସରକାର, ଯେହେତୁ ଏଏସ୍ଆଇ ପରମିଶନ୍ ଦେଇନି, ତା ବାଦେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ୍ ଦେଇନାହିଁ, କୌଣସି ଗଭର୍ଣ୍ଣମେଣ୍ଟ ବି ମାନେ ଯେଉଁ ଅଛି ଯେଉଁତକ ସବୁ ବାହାରିବା ଯେଉଁ ଜିନିଷ ଗୁଡ଼ା ଯେଉଁ ଆମର ଅଛି ବାହାର, ସେମାନେ ମଧ୍ୟ ପରମିଶନ୍ ଦେଇନାହାନ୍ତି। ତାହେଲେ କିପରି ରାଜ୍ୟ ସରକାର କରୁଛି ମୁଁ କିଛି ବୁଝିପାରୁନି। ନବୀନ ପଟ୍ଟନାୟକ ସରକାର କ'ଣ କରୁଛି? ପାଣ୍ଡିଆନ ବାବୁ ଆସୁଛନ୍ତି ସବୁ ଶନିବାର ସକାଳେ ଆସୁଛନ୍ତି, ଦିଅଙ୍କୁ ବୁଲୁଛନ୍ତି, କିଛି ଆମେ ମନା ନାହିଁ, ତା ପାଇଁ ବି ସ୍ୱାଗତ ଜଣାଉଛୁ। କିନ୍ତୁ ସେ କ'ଣ ପାଇଁ ଭାଙ୍ଗା ପରେ ଦେଖନ୍ତୁ ଏଇନେ ମନ୍ଦିର ଅବସ୍ଥା କ'ଣ, ମନ୍ଦିରଟା ଗୋଟେ ଆମର ବାଲି ଉପରେ ବାଲି ଗନ୍ଥା ଉପରେ ଠିଆ ହେଇଛି, ମନ୍ଦିରଟା ଯେତେବେଳେ ଭୁଶୁଡ଼ି ପଡ଼ିବ ବାଲି ଗୁଡ଼ା କେତେ ଦିନ ବାଲି କେତେ ଦିନ ରହିବ? ଯଦି ତମ ଘର ପାଖରେ ତାଙ୍କ ସେ ପାଣ୍ଡିଆନ ବାବୁ ଯେଉଁଠି ରହୁଛନ୍ତି ଯେଉଁ କ୍ୱାର୍ଟରରେ ଯେଉଁ ଫରେଷ୍ଟ ପାର୍କ ପାଖରେ ତାଙ୍କ କ୍ୱାର୍ଟର ସାଇଡ଼ରେ ତାଙ୍କୁ ଭାବିଲେ 100 meter ଭିତରେ ଘଡ଼ଘଡ଼ ଘଡ଼ଘଡ଼ ହବ, ତାହେଲେ ତାଙ୍କ ତ ଘରଟା ଭାଙ୍ଗିଯିବନି? ସେମିତି ଆସିକି ଏଠି ଡ୍ରିଲ୍ ଲଗାଉଛନ୍ତି, ମେସିନ୍ ଲଗାଉଛନ୍ତି, ବେଆଇନ ନିର୍ମାଣ ଯଥା ଶୀଘ୍ର ଯେତେ ଶୀଘ୍ର ଆଜିକୁ ଯଦି ଗୋଟେ ମନୁଷ୍ୟତା ଥିବ ତାଙ୍କ ଦେହରେ ଗୋଟେ ମନୁଷ୍ୟତା ଥିବା ଦରକାର। ଯଦି ହ୍ୟୁମାନିଟି ଯଦି ଓଡ଼ିଆ ସେ ନିଜକୁ ନିଜେ ଭାବୁଛନ୍ତି, ଆମେ ସିଏ ତ ବାହାର ଲୋକ, ତାଙ୍କର ତ ବହୁତ ପଇସା ହେଇଗଲାଣି ପାଣ୍ଡିଆନ ବାବୁଙ୍କର, ଯଦି ଗୋଟେ ଓଡ଼ିଆ ବୋଲି ଯଦି ସେ ନିଜକୁ ନିଜେ ଯଦି ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ମାନେ ଓଡ଼ିଆ ବୋଲି ମାନେ କେଉଁ ହିସାବରେ ଓଡ଼ିଆ ସିଟିଜେନ୍ ହିସାବରେ ଓଡ଼ିଶାର, ତାହେଲେ ଦୟାକରି ଶୀଘ୍ର ବନ୍ଦ କରନ୍ତୁ ଏବଂ ଆମ ଜଗନ୍ନାଥଙ୍କୁ ସୁରକ୍ଷିତ ରଖନ୍ତୁ, ନହେଲେ ଆମ ମନ୍ଦିର ଭାଙ୍ଗିଯିବ ଯଥା ଶୀଘ୍ର।